କୁକୁର ଭଳିଆ କିଏ କନ୍ଦଉଛି? ମୁଁ ନୁହଁ, ତମ ଭାଇ ମୂତ୍ରର ସୁନ୍ଦର ରହସ୍ୟ ଗନ୍ଧ ଛାଡୁଛି। ସେ ଛୁଆ ପାଣି ପିଉଛି ନା ମୋର ମୁତ ପିଉଛି? କିଛି ତମେ ଭଲ ରୋମାଣ୍ଟିକ ମୁଡଟା ଗନ୍ଧଙ୍ଗ କରିଦେଲ। ଯା ଯା ଆଜି ଆଉ କିଛି ହେଇପାରିବନି। ଆଉ କୋଉ ଗୋଟେ ଗାଧେଇ ପାଧେଇ ଚିକଣ ହେଇକି ଆସିବ। ହ୍ୟାଲୋ ଏ ଝିଅ, ଝିଅ ଏ ଗରିବ ପ୍ରେମିକଟା ରାତି ଅଧରେ ତା ପ୍ରେମିକା ପାଖରୁ କଣ ଖାଲି ହାତରେ ଫେରିଯିବ? ନାଇଁ ଖାଲି ହାତରେ ଖାଇଯିବ। ମୁଁ ଭିକ ପଠେଇ ଆଣିବି ନେଇକି ପଳେଇବ। ସେ ଚାକରି ରହିଲା ବନ୍ଦ କର। ଜଲ୍ଦି ତୁ